ଦେଖନ୍ତୁ, ପ୍ରଥମେ ତ ମୁଁ ଯେଉଁ ଦେଉଛନ୍ତି, ଆମର ଆଇନଟା ଯଦି ବଳବତ୍ତର ହେବ ତାହେଲେ କେଉଁ ଲୋକର ସାହସ ହେବନି। ଯେଉଁଥିରେ ମୁଖ୍ୟ ଭୂମିକା ଆମର ପ୍ରଶାସନକୁ ମୁଁ ଦାୟୀ କରିବି ଯେ ପ୍ରଶାସନ ଯଦି ଏଇଥିରେ ଅବଗତ ରହିବ, ଏଇ ଜିନିଷକୁ ଯଦି ନ କରିବା ପାଇଁ କଠୋର ଦଣ୍ଡ କି ଆଇନ ଆଣିବ ସମ୍ମୁଖରେ, ତାହେଲେ କୌଣସି ଲୋକର ବି ସାହସ ହେବନି ଏଇସବୁ ଜିନିଷ ରପ୍ତାନି କରିବା ପାଇଁ। ମୁଁ ସେୟା ଚେଷ୍ଟା କରୁଛି, ମାନେ ଏଇ ଯେଉଁ ଆଜି ଯେଉଁ ରେଲୱେର ଯେଉଁ ଜିନିଷଟା ହେଲା, ଏମାନେ ରେଲୱେ ବିଭାଗର ହାତ ଅଛି, ରେଲୱେ ବିଭାଗର ହାତ ନଥିଲେ କେବେ ଯାଇପାରିବେନି। ପାର୍ସଲ ଡିପାର୍ଟମେଣ୍ଟ, ତମେ ଯେଉଁ ନନଭେଜ ଯେଉଁମାନେ ଚେକିଂ କରୁଛନ୍ତି, ତାଙ୍କର ଯାହାର କାମ, ସିଏ କ'ଣ ଜାଣିନାହାନ୍ତି ଏଥିରେ ଗୋମାଂସ ଥିଲେ କି? ସବୁ ଜାଣିଛନ୍ତି, କିନ୍ତୁ ଜାଣିକିରି ଏସବୁ ପାର୍ସଲ କରାହେଉଛି। ଆଉ ଏମାନଙ୍କର ମୁଖ୍ୟ ଭୂମିକା ରହୁଛି ଅର୍ଥ ପାଇଁ, ଆଉ କିଛି ନାହିଁ, ଲୋଭ ପୂର୍ବରୁ କେବେ ବହୁତ ଥର ହେଇଛି, ଆମେ ଖବର ପାଇଛୁ, କିନ୍ତୁ ଆମେ ଆମ ମାନେ ଆମେ ସୁଯୋଗ ପାଇନଥିଲୁ କେବେ ଇଏ କରିବା ପାଇଁ। କିନ୍ତୁ ଆମେ ଯେହେତୁ ଆମ ଭାଇମାନେ ରାତି 10ଟାରୁ ଜଗିକି ରହିଥିଲେ, ସକାଳକୁ ଆମେ ଜାଣିପାରିଲୁ ଯେ ଏଇ ଜିନିଷଟି ଆସୁଛି, ଆଉ 2ଟା ଗାଡ଼ି ଖସି ଯାଇଥିଲା ମଧ୍ୟ ନିହାତି ଭାବରେ। କିନ୍ତୁ ଏଠି ସବୁଠୁ ବଡ଼ କଷ୍ଟ ତ ଆମର କିଛି ଲୋକ ଯେଉଁମାନେ ସନ୍ଧ୍ୟା ହେଲା ମାନେ ଗୋମାତା ଯାଉଛନ୍ତି ଘରୁ, କ୍ଷୀର ଦୁଇ ଦେଲା ପରେ ପୁଣି ରାସ୍ତାକୁ ଛାଡ଼ୁଛନ୍ତି, ଏଇଟା ବି ଗୋଟେ ବଡ଼ କାରଣ ଯେଉଁଟାକି ତାଙ୍କୁ ସହଜ ହେଉଛି ରାସ୍ତାରୁ ଉଠିବା ପାଇଁ। ରାସ୍ତାରେ ବଡ଼ NHAରେ ଲକ୍ଷ ଲକ୍ଷ ଟଙ୍କାର CCTV କ୍ୟାମେରା ଜାଣିଛି, ଆଉ ଗୋମାତାଙ୍କର ଯେତେ ବି କଣ୍ଟେନର ଆଜି ପର୍ଯ୍ୟନ୍ତ ଧରାହେଇଛି, କୋଟି କୋଟି ଟଙ୍କାର ବଡ଼ ବଡ଼ କଣ୍ଟେନର ଧରାହେଇଛି, ସବୁର ଦେଖିବେ ଉପରେ ପୁରା ଖୋଲା ଥିବ, କାରଣ ଭେଣ୍ଟିଲେସନ୍ ହେବ, ନହେଲେ ମରିଯିବେ ଗୋମାତାମାନେ, ବହୁ ଜାଗାରେ ମରି ଯାଉଛନ୍ତି, ବେକ ବନ୍ଧା ହେଇକି ରହୁଛି, ମାନେ ଏମିତି ଦୟନୀୟ ଅବସ୍ଥାରେ ଯାଉଛନ୍ତି ଯେ ଦେଖିଲେ ବେହୋସ ହେଇଯିବେ, ଏମିତି ପରିସ୍ଥିତିରେ ଯାଉଛନ୍ତି। ମାନେ ଯାହା ବ୍ୟାନ୍ ହେବା କଥା ନା ନାହିଁ, ଏଇଟା ନିହାତି ଭାବେ ରାଜ୍ୟର ନୁହେଁ, ଅଲଗା ରାଜ୍ୟର ତ ଅଲରେଡ଼ି ବ୍ୟାନ୍ ହେଇଗଲାଣି। ୟୁପି ଦେଖିବେ, ୟୁପିରେ ତ ଯେମିତି ପୁରା ଟୋଟାଲି ଯିଏ ଗୋହତ୍ୟା କଲା ମାନେ ତାକୁ 7 ବର୍ଷ ଜେଲ୍ ନା କ'ଣ ଏମିତି ହେଇଛି, ତ ଓଡ଼ିଶାରେ ନିହାତି ଲାଗୁ ହେବା ଦରକାର। ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଗୋସେବା ପରିଷଦ ତା ପାଇଁ ଦୈନିକ କାର୍ଯ୍ୟ କରିବ ନିଶ୍ଚିତ ପ୍ରଶାସନ ହାତରେ, କାହିଁକିନା ସଫିସିଏଣ୍ଟ ଆମେ ଦେଖୁଛୁ, ସଫିସିଏଣ୍ଟ ପ୍ରଶାସନିକ ବ୍ୟକ୍ତି ଏଇ ଜାଗାରେ ମହଜୁଦ ଅଛନ୍ତି। ତାପରେ ତା ସତ୍ତ୍ୱେ ଯଦି ଗୋ ମାଂସ ଯାଉଛି, ଆଜ୍ଞା ଆମେ ଗୋମାଂସ ନୁହଁ, ଆକୁ ବି ଭାବୁଛୁ ଆ ଭିତରେ କିଛି ବମ୍ ବି ଥାଇପାରେ, କାହିଁକିନା ଟ୍ରେନ୍ରେ ଯେହେତୁ ଗୋମାଂସ ଯାଉଛି ଏତେ ଦୂର ଯିବ, ଆଜ୍ଞା କ'ଣ ଆର ଚେକିଂ ହେଉଛି? କିଛି ନାହିଁ ଆଜ୍ଞା, ଗୋମାଂସ ଜାଣିକି ଚାଲାଣ ହେଉଛି, ଜାଣିକି ଯଦି ଚାଲାଣ କରୁଛନ୍ତି ଆଜ୍ଞା ଆମକୁ ବହୁତ କଷ୍ଟ ହେଉଛି। ଆଗକୁ ବିପଦ ସେଇମାନେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେଇମାନେ ବିପଦର ସମ୍ମୁଖୀନ ହେବେ। ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ନୁହେଁ କି ସରକାରଙ୍କ ପକ୍ଷରୁ? ନିଶ୍ଚିତ ଆଜ୍ଞା, ଏଇସବୁ ଜିନିଷ ରେଳମନ୍ତ୍ରୀ ନିଶ୍ଚିତ ଧ୍ୟାନ ଦେବା ଦରକାର। ଆମେ ଭାବୁଛୁ ରେଳମନ୍ତ୍ରୀ ସୁନ୍ଦର ବ୍ୟକ୍ତିତ୍ୱ ହୋଇଥିବେ, ତେଣୁ ଏସବୁ ଜିନିଷରେ ଧ୍ୟାନ ଦେବା ଦରକାର ଆଜ୍ଞା। ଓଡ଼ିଶାର ଏଇ ରେଲୱେ ଷ୍ଟେସନ ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଇଭଳି ଖବର ଆସୁଛି ସାମ୍ନାକୁ ପ୍ରତିଦିନ। ଓଡ଼ିଶା ନାହିଁ ଆଜ୍ଞା, ଏ ଟ୍ରେନ୍ ତ କୁଆଡ଼େ ଯାଇଥାନ୍ତୁ, ଓଡ଼ିଶା ବାହାରକୁ ଯାଇଥାନ୍ତୁ, କେଉଁଠି ବମ୍ବ୍ଲାଷ୍ଟ ହେବାର ଥିଲା ଆଜ୍ଞା? ଚେକିଂ କରୁନାହାନ୍ତି, ଗୋମାଂସ ନୁହଁ, ଏଥିରେ ନକ୍ସଲାଇଡ଼ କିଛି ମାରଣାସ୍ତ୍ର ବି ଦେଇକି ଯାଇପାରନ୍ତି ଆଜ୍ଞା। ଗୋମାଂସ 20-25 ଟନ୍ ଗୋମାଂସ।